ଆଗକୁ ଆସୁଛି ଗଣେଶ ପୂଜା। ଗାଁ ଗାଁ ଗୁଡ଼ିକରେ ନିଆରା ଢଙ୍ଗରେ ଡେକୋରେସନ ଆରମ୍ଭ ହୋଇଯାଇଛି। ଏହିଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ। ଏବେ ସବୁରି ଅଞ୍ଚଳ ଚଞ୍ଚଳ ହୋଇପଡ଼ିଛି ଗଣେଶ ପୂଜାକୁ ନେଇ। ପୋଲସରା ଇଲାକାରେ ମଧ୍ୟ ଝିକିରି ଗ୍ରାମଠାରେ ଯୁବକମାନେ ଖୁବ୍ ଧୁମଧାମରେ ମେଢ଼ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଗଣେଶ ପୂଜା ଘରେ ଘରେ ପୂଜା ଅର୍ଚ୍ଚନା ହେଉଥିବା ବେଳେ ଗାଁ ଦାଣ୍ଡରେ ମଧ୍ୟ ଏହା ଖୁବ୍ ଧୁମଧାମରେ ପାଳନ ହୋଇଥାଏ। ବିଗତ ବର୍ଷ ମଧ୍ୟରେ କରୋନା କଟକଣାକୁ ନେଇ ଫିକା ପଡ଼ିଥିଲା ଗଣେଶ ଚତୁର୍ଥୀ। ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବା ନେଇ ଜିଲ୍ଲାର ସବୁରି ସ୍ଥାନ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। এই ବର୍ଷ ଯେଉଁପରି ଆମେ ଭାବିଛୁ ଧୁମଧାମ କରିବୁ। ଏ ମେଢ଼ ପାଇଁ ବହୁତ ଗ୍ରାମବାସୀ ବି ହେଲେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଭାବିଛୁ ଗତ ବର୍ଷ ତ କିଛି କରିପାରିଲୁନୁ, ଏଇ ବର୍ଷ ବହୁତ ଧୁମଧାମରେ କରିବୁ। ସବୁଠୁ ହାଇଲାଇଟ୍ ହେଲା ପରି ସବୁ କାମ କରିବୁ। ଗତ ବର୍ଷ କରୋନା ଯୋଗୁଁ ପୂଜା ବିଧି ସେତେ ହେଇପାରୁନଥିଲା, ଭଲ ମନ୍ଦ ଆମେ କିଛି ଜାଣିନଥିଲୁ। କିନ୍ତୁ ଏ ବର୍ଷ ଭାବିଛୁ ସମସ୍ତେ ଗାଁ ବାଲା ବି ସମସ୍ତେ ମିଶିଛନ୍ତି, ସମସ୍ତଙ୍କୁ ଚାନ୍ଦା ଆଦାୟ କରୁଛୁ ଆମେ, ଆଉ ନିଜେ ମଧ୍ୟ ପଇସା ଦେଇଛୁ। ଏ ବର୍ଷ ଭାବିଛୁ ଜୋରଦାରରେ ଟିକେ ପୂଜାଟା କରିବୁ। ପୋଲସରାରୁ ନିରଞ୍ଜନ ସବରଙ୍କ ରିପୋର୍ଟ, କାମେକ୍ ଟିଭି।